ମାମଲାରେ ଆଇପିଏସ୍ ବାବୁଙ୍କ ଟର୍ଚ୍ଚରରୁ ବିବାଦୀୟ ଏସ୍ପି ଅଖିଳେଶ୍ୱର ସିଂହଙ୍କ ବିବାଦୀୟ ରୁମ୍ର ଖୁଲାସା କଲେ ବରିଷ୍ଠ ବିଧାୟକ ଓ ଆଇନଜୀବୀ। ସଙ୍ଗୀନ ଅଭିଯୋଗ ପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ସୀମା ଲଙ୍ଘୁଛି ରାଜ୍ୟ ପୋଲିସ ଥାନାରେ ଥାର୍ଡ ଡିଗ୍ରୀ ପରେ ମେଡିକାଲରେ ଭୁଲ ମାନବିକତା ସାମ୍ନାକୁ ଆସିଲା ପୁରୀ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଲମ୍ବା ତାଲିକା। ବଦଳିଲା ସ୍କୁଲ ମିଶ୍ରଣ ନିୟମ ସେଡ୍ୟୁଲ ଏରିଆରେ ଏଣିକି 20 ନୁହେଁ 15 ରୁମ୍ ପିଲା ଥିଲେ ଅନ୍ୟ ସ୍କୁଲ ସହ ହେବ ମିଶ୍ରଣ ପ୍ରାଥମିକ ଶିକ୍ଷା ସହ ମାଧ୍ୟମିକ ଶିକ୍ଷା ଏକା ଜାଗାରେ ଦେବାର ଲକ୍ଷ୍ୟ କହିଲେ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପୁଣି ଚିକିତ୍ସା ଅବହେଳା ଅଭିଯୋଗ ଭୁଲ ଚିକିତ୍ସା ଯୋଗୁଁ ଚାଲିଗଲା ବାଳକର ଜୀବନ ପରିବାର ପକ୍ଷରୁ ହସ୍ପିଟାଲ ଆଗରେ ଧାରଣା। ବ୍ରହ୍ମପୁର ଧର୍ମନଗରରେ ଜୁଆ ଅଡ଼ା ଉପରେ ଚଢ଼ାଉ ଗୋଟିଏ ଦିନରେ 10,40,000 ଟଙ୍କା ଜବତ ଅନେକ ଜୁଆଡ଼ି ଗିରଫ। ଆଜି ପବିତ୍ର ଅଁଳା ନବମୀ ସାକ୍ଷୀ ଗୋପାଳ ମନ୍ଦିର ପାର୍ଶ୍ୱବର୍ତ୍ତୀ 44 ଧାରା ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା କଟକଣା ମଧ୍ୟରେ ପାଳନ ହେଉଛି କେବଳ ରୀତିନୀତି। ଏବେ ମୋବାଇଲ ମାର୍କରେ ପରିଣତ ହେଲା ଲଘୁଚାପ ଆଗାମୀ 24 ଘଣ୍ଟାରେ ଅବପାତ୍ର ରୂପ ନେବ ସମ୍ଭାବନା। 25-26 ତାରିଖ ଦକ୍ଷିଣ ଓଡ଼ିଶାରେ ବର୍ଷା କୋରାପୁଟ ରାୟଗଡ଼ା ଗଜପତିକୁ ୟେଲୋ ୱାର୍ଣ୍ଣିଂ 2 ଦିନ ଘନ କୁହୁଡ଼ି।